ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ପ୍ରୋ ୟୁଟ୍ୟୁବ୍ ଚ୍ୟାନେଲକୁ। କ'ଣ ଆପଣମାନେ ଜାଣନ୍ତି, ଅଲିଉଡ଼ର ଏହି ସୁନ୍ଦରୀ ଅଭିନେତ୍ରୀମାନେ ଆଜି କ'ଣ ପାଇଁ ଏକାଠି ହୋଇଛନ୍ତି? ତାହା ପୁଣି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଝିଲିଙ୍କ ଶାଶୁଘରେ। କ'ଣ ରହିଛି ଏହାର କାରଣ? ଏହାର କାରଣ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖିସାରିବା ପରେ ଆମକୁ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ବିବାହ ହୋଇଯାଇଛି। ସେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଘଡ଼ାଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଛନ୍ତି। ଗତ 2 ମାସ ତଳେ ମାର୍ଚ୍ଚ ମାସ 11 ତାରିଖରେ ତାଙ୍କର ବିବାହ ହୋଇଥିଲା। ସେ ଜଣେ ସେଲିବ୍ରିଟି ହୋଇ ମଧ୍ୟ ତାଙ୍କ ବିବାହର ଖବର ପୂର୍ବରୁ କେହି ଜାଣିନଥିଲେ। ଏମିତିକି ସେ ମଧ୍ୟ କାହାକୁ ଜଣାଇ ନଥିଲେ। ତାଙ୍କ ବିବାହକୁ କିଛି ଦିନ ବାକି ଥିବାବେଳେ ତାଙ୍କର ଗୋଟିଏ ଭିଡ଼ିଓ ବେଶ୍ ଭାଇରାଲ ହୋଇଥିଲା ସୋସିଆଲ ମିଡ଼ିଆରେ, ଯେଉଁଥିରେ ତାଙ୍କର ନିର୍ବନ୍ଧ ହେଉଥିବାର ଦେଖିବାକୁ ମିଳିଥିଲା। ଭିଡ଼ିଓଟି ଭାଇରାଲ ହେବାର କିଛି ଦିନ ପରେ ଅଭିନେତ୍ରୀ ଝିଲିଙ୍କର ମଧ୍ୟ ବିବାହ ହୋଇଯାଇଥିଲା। ଅଭିନେତ୍ରୀ ଝିଲିଙ୍କ ବିବାହ ହେବା ପରେ ତାଙ୍କୁ ତାଙ୍କ ବିବାହକୁ ନେଇ କିଛି ପ୍ରଶ୍ନ ପଚରାଯାଇଥିଲା, ଯେଉଁଥିରେ ସେ ଅତି ଚତୁରତାର ସହିତ ଉତ୍ତର ରଖିଥିଲେ, ଏ ବିବାହଟି ହେଉଛି ତାଙ୍କ ପାଇଁ ଗୋଟିଏ ସରପ୍ରାଇଜ୍। ଏହି ବିବାହକୁ ନେଇ ସେ ନିଜେ ମଧ୍ୟ ଜାଣିପାରି ନଥିଲେ। ଆଜି ଅଲିଉଡ଼ର ଏହି ସୁନ୍ଦରୀ ଅଭିନେତ୍ରୀମାନେ ଏକାଠି ହେବାର ପ୍ରକୃତ କାରଣ ହେଉଛି, ପୂର୍ବରୁ ଅଭିନେତ୍ରୀ ଝିଲିଙ୍କ ବିବାହରେ ଯୋଗ ଦେଇ ପାରିନଥିବାରୁ ଗତ 19 ତାରିଖ ଦିନ ଅଭିନେତ୍ରୀ ଝିଲିଙ୍କ ଏହିସବୁ ଅଭିନେତ୍ରୀମାନଙ୍କୁ ନିମନ୍ତ୍ରିତ କରିଥିଲେ ତାଙ୍କ ବିବାହର ସେଲିବ୍ରେସନ୍ କରିବା ପାଇଁ। ତାଙ୍କର ଏହି ବିବାହ ସେଲିବ୍ରେସନ୍ ପାଇଁ ଯୋଗ ଦେଇଥିବା ଅଭିନେତ୍ରୀମାନେ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସମେତ ଏଲିନା ସାମନ୍ତରାୟ, ଅଭିନେତ୍ରୀ ନିହାରିକା, ପୁନମ ମିଶ୍ର, ଶିବାନୀ, ଦେବଯାନୀ, ଭୂମିକା ଏବଂ ଅନିଶା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅଭିନେତା ସୁଭାଶିଷ ମଧ୍ୟ ସାମିଲ ଥିଲେ। ଏହି ଅଭିନେତ୍ରୀମାନେ ଅଭିନେତ୍ରୀ ଝିଲିଙ୍କ ଶାଶୁଘରେ ଏକାଠି ହେବା ପରେ ବହୁତ ସାରା ମଜା ଏବଂ ମସ୍ତି କରିଥିଲେ। ଏହାପରେ ଅଭିନେତ୍ରୀ ଝିଲିଙ୍କ ଏମାନଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରିଥିଲେ। ସମସ୍ତେ ଖାଇସାରିବା ପରେ ନିଜ ନିଜ ଘରକୁ ଫେରିଥିଲେ ଏବଂ ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କର ଏହି ଫଟୋ ଗୁଡ଼ିକୁ ସବୁ ପୋଷ୍ଟ କରିଥିଲେ, ଯାହାର ଫଳ ଆଜି ଆପଣମାନେ ଏହି ଭିଡ଼ିଓଟିରେ ଦେଖିବାକୁ ପାଉଛନ୍ତି, ଯେଉଁଥିରେ ଆପଣମାନେ ସବୁ ଅଭିନେତ୍ରୀମାନଙ୍କୁ ଏକାଠି ଗୋଟିଏ ଫଟୋରେ ଦେଖିବାକୁ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।